ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ପୁରଦିଆ ଛଣା ମଣ୍ଡା ପିଠା। ଆପଣମାନେ ଦେଖିପାରୁଥିବେ, ଏ ଛଣା ମଣ୍ଡା ପିଠା ଯେମିତି ଖାଇବା ପାଇଁ ପାଟିକି ସୁଆଦିଆ ଲାଗିବ, ସେମିତି ଆଖିକୁ ମଧ୍ୟ ସୁନ୍ଦର। ଚାଲନ୍ତୁ ଏ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ପାଖାପାଖି 200 ଗ୍ରାମର ନେଇଛି ସୁଜି। ଏଠି ମୁଁ ଗୋଟେ ଗିନା ନଡ଼ିଆକୁ କୋରିକିନା ନେଇଛି, ଚିନି ନେଇଛି, 2ରୁ 3ଟା ଗୁଜୁରାତିକୁ ମୁଁ ଛେଚିକିନା ନେଇଛି। ଏବେ ଚାଲନ୍ତୁ ଆମେ ପୁର ତିଆରି କରିବା। ନଡ଼ିଆର ପୁର ଏବେ ଆମେ ତିଆରି କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସି ଦେଇଛି। କଡ଼େଇ ଆମର ଗରମ ହେଇସାରିଲା ପରେ ଏଠି ମୁଁ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେଲି। ନଡ଼ିଆରେ ଯେତିକି ଆମର ପାଣି ଅଂଶ ଥିବ, ସବୁ ଆମର ଶୁଖିଯିବ। ନଡ଼ିଆ ଆମର ଶୁଖି ଯାଇସାରିଲା ପରେ ତାପରେ ଆମେ ଚିନି ଦେବା। ଏକା ସାଙ୍ଗରେ ଜମା ବି ଦେବାନି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଖରିକା ସାହାଯ୍ୟରେ ଆପଣମାନଙ୍କୁ ଟେକିକିନା ଦେଖାଉଛି। ଦେଖନ୍ତୁ, ଏଠି ଆମର ସବୁ ପାଣି ସବୁ ମରିଯାଇଛି। ଏବେ ଆମେ ଚିନି ଦେଇଦେବା। ଚିନିକୁ ନଡ଼ିଆକୁ ଆମେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଚିନି ନଡ଼ିଆ ବ୍ରାଉନ୍ କଲର୍ ହେବା ପାଇଁ ଆମେ ଏମିତି ଗୋଳେଇ ନେବା, ଟିକେ ବି ଲଗାଇବାନି। ଏଠି ମୁଁ 2ରୁ 3ଟା ଗୁଜୁରାତିକୁ ଛେଚି ରଖିଥିବା ତାର ଗୁଣ୍ଡକୁ ମୁଁ ଦେଇଦେଲି। ଏବେ ଆମେ ତାକୁ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ଚିନିକି ନଡ଼ିଆକୁ ଏମିତି ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ, ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ସମୟ ହେବା ପାଇଁ ଲାଗିବ। ଏବେ ଆମର ନଡ଼ିଆ କୋରା ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆକୁ ଆମେ ସାଇଡ଼୍ ରଖିଦେବା। ନେକ୍ସଟ ପ୍ରୋସେସିଂକୁ ଯିବା, ଯାହାକି ଜନ୍ତୁଣି ପ୍ରସ୍ତୁତ କରିବା। ସୁଜିରେ ଜନ୍ତୁଣି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ମେଜର କପ୍ରେ 2 କପ୍ ପାଣି ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ପାଣି ଦେଇସାରିଲା ପରେ ଏଠି ମୁଁ ଟିକେ ଲୁଣ ଦେଇଦେଲି, ଗୋଟେ ଚାମଚ ଚିନି ଦେଲି। ତାକୁ ଆମେ ଗୋଳେଇ ନେବା। ଏଠି ମୁଁ ଗୋଟେ ଚାମଚ ଖାଇବା ଘିଅ ଦେଲି ବା ଗୁଆ ଘିଅ। ତାକୁ ଆମେ ଗୋଳେଇ ନେବା। ସେ ପାଣିରେ ସବୁ ଆମେ ଲୁଣକୁ, ଚିନିକି, ଘିଅକୁ ସବୁ ଗୋଳେଇ ନେବା। ଏଠି ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ସୁଜିକି ଦେଇଦେବା। ସୁଜି ମୁଁ ଯେଉଁ କପ୍ରେ ପାଣି ନେଇଥିଲି, ସେଇ କପ୍ରେ ମୁଁ ସୁଜି ନେଇଛି। ଗୋଟେ କପ୍ ସୁଜିରେ 2 କପ୍ ପାଣି ଦରକାର। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଏମିତି ପ୍ରକାରେ ଜନ୍ତି ନେଲି। ବେଶୀ ପାଣି ଦେବେନି କିମ୍ବା କାଠୁଆ କରିବେନି, ଏହି ପ୍ରକାରରେ ଜନ୍ତୁଣି ପ୍ରସ୍ତୁତ କରିବେ। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। 2 ମିନିଟ୍ ପରେ ଆମେ ଦେଖିନେବା। ଏଠି ଆମର ଜନ୍ତୁଣି ସୁଜି ଆମର ଏଠି ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଯେତେବେଳେ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି ସୁଜି ବା ଅଟାରେ, ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ଦେଖିବେ, ଛଣା ପୁର ଦିଆ ଛଣା ମଣ୍ଡା ପିଠା ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି କିମ୍ବା ଗୋଟେ ଥାଳିରେ କାଢ଼ି ନେଲି। ମୁଁ ଏଠି ଗୋଟେ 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 ଚାମଚ ତେଲ ନେଇଛି। ମୁଁ ତାକୁ ହାତରେ ଦେଇକି ଏବେ ସେ ଜନ୍ତୁଣିକି ଏବେ ମୁଁ ତାକୁ ଏମିତି ଚକଡ଼ି ନେବି। ଆପଣମାନେ ଦେଖିପାରୁଥିବେ, ଏଠି ଗରମ ଅଛି। ମୁଁ ହାତରେ ତେଲ ସାହାଯ୍ୟରେ ମୁଁ ଏବେ ତାକୁ ଧୀରେ ଧୀରେ କରି ଚକଡ଼ି ନେବି, କାହିଁକି ନା ଏ ଜନ୍ତୁଣିକି ଆମେ ଗରମ ଗରମ ଚକୁଡ଼ିବା, ଥଣ୍ଡା ହେଇଗଲା ପରେ ବିଲକୁଲ ବି ଫୁଲିବନି ଆମର କିମ୍ବା ଟେଷ୍ଟ ଲାଗିବନି, ସବୁ ଫାଟି ବି ଯାଇପାରେ। ଏଠି ମୁଁ ଏମିତି ଭାବରେ ଚକଡ଼ି ନେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କିଛି ଜନ୍ତୁଣିକି ହାତରେ ନେଇକି ଆଇଲି। ଏବେ ମୁଁ ଦୁଇ ପାପୁଲି ସାହାଯ୍ୟରେ ତାକୁ ଗୋଲ କରିନେଲି। ଆମେ ଏମିତି ଗୋଟେ ବୁଢ଼ା ଆଙ୍ଗୁଳିରେ କିମ୍ବା ଆଙ୍ଗୁଳି ସାହାଯ୍ୟରେ ତାକୁ ଆମେ ଧୀରେ ଧୀରେ ଗୋଟେ ଗୋଲ କରି ନେଇକିନା ଏମିତି ଗୋଟେ do ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଏମିତି ପୁର ଦେଇଦେଲେ। ଏବେ ଆମେ ଧୀରେ ଧୀରେ କରି ଗୋଟେ ଟିପରେ ଏମିତି ପୁରକୁ ମାଡ଼ିବା, ଏମିତି ଧୀରେ ଧୀରେ ଆଣିକିନା ତାର ପିଠା ଗଢ଼ିବା, ଯେମିତି ଆମେ ମଣ୍ଡା ପିଠା ତିଆରି କରୁ ସେଇଭଳି ପ୍ରକାରରେ। ଆପଣମାନେ ଦେଖିପାରୁଥିବେ, ତାର ଉପର ଅଂଶଟା ମୁଁ କାଢ଼ି ନେଲି। ଏବେ ମୁଁ ଟିପରେ ତାକୁ ଥାପି ନେଲି, ଯେଉଁଟାକି ତାର ଯୋଡ଼ା ମୁହଁଟା ଏମିତି ମୁଁ ଥାପି ନେଲି। ଆପଣମାନେ ଦେଖିପାରୁଥିବେ, ଆକୁ ଆମେ ଦୁଇ ପାପୁଲି ସାହାଯ୍ୟରେ ଏମିତି ଥାପି ନେବା। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଏ ପିଠା ମୋର ଫାଟିନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ଗଢ଼ିକିନା ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ପିଠାକୁ ଜନ୍ତୁଣି ଆଣିଲି। ଏମିତି ଦୁଇ ହାତ ସାହାଯ୍ୟରେ ତାକୁ ଗୋଟେ ଗୋଲ କରିନେଲି। ଆଉ ଗୋଟେକୁ ମଧ୍ୟ ସେମିତି ଏମିତି ଗୋଲ କରିନେଇ ସାରିଲା ପରେ ଏମିତି ଟିପରେ ଆମେ ଗୋଟେ ଖାଦ୍ୟ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଖାଲ କରିନେଲି। ଏଠି ମୁଁ ନଡ଼ିଆର ପୋରକୁ ମଝିରେ ଦେଇଦେଲି। ଏମିତି ଟିପ ସାହାଯ୍ୟରେ ଆମେ ତାକୁ ଏମିତି ନଡ଼ିଆକୁ ପୁରକୁ ସ୍ଥାପି ନେବା, ଗୋଟେ ଜାଗା ରଖିନେବା ଧୀରେ ଧୀରେ। ଏବେ ଆମେ ପିଠା ତିଆରି କରିବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରୋସେସରେ ଆପଣ ଯଦି ବନେଇବେ ବିଲକୁଲ ବି ପିଠା ଫାଟିବନି। ଏମିତି ଆମେ ଦୁଇ ହାତ ସାହାଯ୍ୟରେ, ଦୁଇ ପାପୁଲି ସାହାଯ୍ୟରେ ଏମିତି ଆମେ ଗୋଲ କରିନେବା। ଦେଖନ୍ତୁ, ପିଠା ଆମର ଏଠି ଆମର କେତେ ଗୋଲ ଦେଖାହେଉଛି। ବିଲକୁଲ ବି ଏ ପିଠା ଜମାରୁ ବି ଫାଟିନି। ଛାଣିଲା ବେଳେ ମଧ୍ୟ ଜମାରୁ ବି ଫାଟିବନି। ଏମିତି ସବୁଗୁଡ଼ା ମୁଁ ଏମିତି ପିଠା ତିଆରି କରିନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସବୁ ଜନ୍ତୁଣିରେ ମୁଁ ପିଠା ଗଢ଼ି ନେଲି। ଏବେ ଚାଲନ୍ତୁ ଆମେ ଛାଣିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇଦେଲି। କଢ଼େଇରେ ମୁଁ ଛାଣିବା ପାଇଁ ତେଲ ଦେଇଦେଲି। ତେଲ ଆମର ଗରମ ହୋଇସାରିଲା ପରେ ଏଠି ଆମେ ପିଠାକୁ ଦେଇଦେବା। 2ରୁ 3ଟା ପିଠା ଦେଇଦେବା ଏଠି ଆମେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତେଲକୁ ଅଧିକ ଅଂଶରେ ନେଇଛି, କାହିଁକି ନା ଏ ପିଠାରେ ଟିକେ ଅଧିକ ତେଲ ଦେଲେ ପିଠା ଆମର ବହୁତ ସୁଆଦିଆ ଲାଗିଥାଏ। ଭିତରକୁ ମଧ୍ୟ ତେଲ ଯାଇକିନା ପିଠାକୁ ଆମର ବହୁତ ସିଝେଇ ଦେଇଥାଏ। ଏବେ ଆମର ପିଠା ଗୋଟେ ପଟେ ହେଇଗଲାଣି। ଏବେ ଆମେ ତାକୁ ଓଲଟ ପଲଟ କରିନେବା। ଆପଣମାନେ ଦେଖିପାରୁଥିବେ, ଏ ପିଠା ବିଲକୁଲ ବି ଫାଟିନି। କୌଣସି ବ୍ରତରେ କିମ୍ବା କୌଣସି ବାରରେ ମଧ୍ୟ ଏ ପିଠାକୁ ଆପଣ ନିଜ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମର ମୁଁ ଏଠି ପିଠାକୁ ଓଲଟ ପାଲଟ କରିନେଲି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ଆପଣମାନେ ଦେଖିପାରୁଥିବେ, ତା'ର କଲର୍ କେମିତିଆ, କେତେ ସୁନ୍ଦର ଦେଖାଯାଉଛି ଏ କଲର୍। ଏମିତି ଭାବରେ ମୁଁ ସବୁ ପିଠାକୁ ମୁଁ ଏଠି ଛାଣି ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁ ପିଠାକୁ ମୁଁ ଛାଣିନେଲି, କେତେ ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।